149 ଲକ୍ଷ ମାତ୍ର 20,000 ରୁ 30,000 ଡିପି ରହି ଯିବ 2018 ର ଗାଡି ହୋଣ୍ଡା ସିଟି ରେଟ୍ କେତେ ଅଛି 158 158 ଗୋଲ୍ଡେନ୍ କଲର୍ ଏଇଟା 159 ଭିଡିଓ ମାଧ୍ୟମରେ ଆମେ କହିଦେଉଛୁ 180 ଇଜ୍ ଦ ଫାଇନାଲ୍ ପ୍ରାଇସ୍ ଡିପି ଭାଇ କେତେ ଲାଗିବ ଡିପି ଆପଣ 70,000-80,000 ଦେଲେ ହେଇଯିବ 2,29,000 ଆଜ୍ଞା ସ୍ପୋର୍ଟସ୍ ମଡ଼େଲ 25,000 ମାତ୍ର ଚାଲିଛି ଏଇଟା 20ର ଏଇଟା କିନ୍ତୁ ଆଲଫା ଅଛି ଟପ୍ ଏଣ୍ଡ ମଡ଼େଲ ରହିବ ଭାଇ ଗାଡ଼ି ହେଉଛି 2019 ମସିହାର ଗାଡି ଆଉ ଏମିତି କ୍ୟାଚି ଗାଡ଼ିର କ୍ୟାଚି ଗାଡ଼ିକୁ କ୍ୟାଚ୍ କରିବା ପାଇଁ କେତେ ଟଙ୍କା କ୍ୟାଚି ଗାଡ଼ିକୁ କ୍ୟାଚ୍ କରିବାକୁ ହେଲେ 349 ଓନ୍ଲି ଆପଣଙ୍କୁ ପେ କରିବାର ଅଛି 3,50,000 ତାର ହାଲକା ହାଲକା ନେଗୋସିଏସନ୍ ହବ ହାଲକା ଗାଡ଼ି ଅଛି 22ର नमस्कार फ्रेंड्स मुझे सब करते आम चैनल ओडिया टेक्टिक्स को आज जो वीडियो देखिए सीटा कौट देखिए कार मार्टर संजय भाई सब गाड़ी रेट कहे फाइनान्स करके एक्सचेंज करके नहीं जापरेंगे नेगोसिएशन कथा कौन अच्छी कौ कौ गाड़ी अच्छी केमी नहीं जापरेंगे कौन कौन प्रोसेस रही बहुत जिनस रही वीडियोटा लास्ट पर्यटन देखते सब जिन टिकी नहीं कर देखापी हेल्ला लास्ट पर्यटन देखा पड़ो भाई नमस्कार नमस्कार लिपु भाई बर्तमान खरा वर्षा थंडा शीत ପ୍ରଥମ ତ ହଉଛି ପ୍ରାଇସ୍ ଆମେ ଯାହା ବି ରଖିଛୁ ସେଥିରେ 5-10,000 ଭିତରେ ହିଁ ନେଗୋସିଏସନ୍ ହୁଏ ଆଉ କ୍ୱାଲିଟି କାର୍ସ 124 ଚେକ୍ ପଏଣ୍ଟରେ ଆମେ ଯେଉଁ ଗାଡ଼ି ଭାଲ୍ୟୁଏସନ୍ କରୁ ତ ସେଇଟା ହେଉଛି ଆମର ଫାର୍ଷ୍ଟ କଥା ଆଉ କାର୍ ମାର୍ଟରୁ ଗାଡ଼ି କିଣିଲା ପରେ ଜଣେ କଷ୍ଟମର ସବୁବେଳେ ଇନସ୍ୟୁର ମାଇଣ୍ଡ ସେଟ୍ କରିକି ରହିବେ କି ତାଙ୍କର ଗାଡ଼ି 2-3 ବର୍ଷ ପର୍ଯ୍ୟନ୍ତ କୌଣସି ମେଣ୍ଟେନାନ୍ସ ମାଗିବ ନାହିଁ ଆଉ ଦ୍ୱିତୀୟ କଥା ହେଉଛି ବାକି ଜିନିଷ ହେଉଛି ନର୍ମାଲି ଖାଲି ଆପଣ ନେଇକି ରେଗୁଲାର ମେଣ୍ଟେନାନ୍ସ ଆର୍ ଇଞ୍ଜିନ ଅଏଲ୍ ଗୁଡ଼ା ଚେଞ୍ଜ କରିବେ ଗାଡ଼ି ଚଲେଇବେ ଆଉ କିଛି ଗୋଟାଏ ୱାର୍ଡ଼ରେ କହିବାକୁ ଗଲେ ଗୋଟାଏ ସେଣ୍ଟେନ୍ସରେ ଗାଡ଼ି ନେଲା ବେଳେ ଲାଗିବନି ତାକୁ ଯେ ସିଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛି ବୋଲି ଆଜ୍ଞା ସେଇଭଳିଆ ସିଷ୍ଟମ୍ ରହୁଛି ନାହିଁ କେତେ କଥା ସତ ରହୁଛି ସଞ୍ଜୟଙ୍କର କେତେ ମିଛ ରହୁଛି ଜାଣିବା ପାଇଁ ହେଲେ ଫିଜିକାଲି ଆସିବାକୁ ପଡ଼ିବ ଆସିବେ କେମିତି ଲୋକମାନେ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ତେବେ ପାଲ ହାଇଟ୍ସ ମନ୍ତ୍ରା ଯେଉଁ ହୋଟେଲ ଅଛି ପାହାଳରେ ତା ପାଖରେ ଆପଣ ଦେଖିବେ ଜଗନ୍ନାଥଙ୍କ ମନ୍ଦିର ଅଛି ସେଇଠୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇକି ତଳପଟେ ଆସନ୍ତୁ ଦେଖିବେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି ତାର ଠିକ୍ ପରେ ପରେ ଆପଣଙ୍କୁ କାରମାର୍ଟ ପଡ଼ିବ ବ୍ରିଜ୍ ତଳେ ଅଛି ରାଇଟ୍ ଯଦି ଆପଣ କଟକ ପଟୁ ଆସୁଛନ୍ତି ବା ଯେଉଁମାନେ ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁର ଯାଜପୁର ସେପଟୁ ଆସୁଛନ୍ତି ନଖରା ଛକ କ୍ରସ୍ କରିକି ପଳେଇ ଆସିବେ ଆପଣ ଆସିଲା ପରେ ଦେଖିବେ ପାହାଳର ଗୋଟେ ଓଭରବ୍ରିଜ୍ ଅଛି ସେ ଓଭରବ୍ରିଜ୍ ତଳକୁ ପଳେଇ ଆସନ୍ତୁ ସେଠି ୟୁଟର୍ନ ନିଅନ୍ତୁ ଏଗେନ୍ କଟକ ଆଡ଼କୁ ନେଲାବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଦେଖାଯିବ ଯଦି ବି ଡାଉଟ୍ ହେଉଛି ସ୍କ୍ରିନ୍ରେ ନମ୍ବର ଆସିଛି କାର୍ ମାର୍ଟ ବି ମାରିଦେବେ ସିଧା ଜାଗା ଉପରେ ଆସି ପହଞ୍ଚିପାରିବେ ବହୁତ ଟାଇମ୍ ଆପଣ ଗୁଗୁଲରେ କାର୍ ମାର୍ଟ ବିବିଏସ୍ଆର୍ ସର୍ଚ୍ଚ କରିଦିଅନ୍ତୁ ଆପଣ ପୁରା ଲୋକେସନ୍ ଦେଖେଇଦେବ ଷ୍ଟାର୍ଟ କରିଦେବା ଫାଷ୍ଟ ଗାଡ଼ି ଅଛି ୱାଗନର୍ କିନ୍ତୁ ତା ପୂର୍ବରୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ ଇନଷ୍ଟାଗ୍ରାମ ଆଡ଼ି ଦେଇ ଚ୍ୟାନେଲ୍କୁ ଫଲୋ କରିପାରିବେ ଭିଡ଼ିଓ ଭଲ ଲାଗୁଛି ଖରାପ ଲାଗୁଛି ଯାହା ଲାଗୁଛି କମେଣ୍ଟ କରିବାକୁ ଯେମିତି ନ ଭୁଲେ ୱାଗନର୍ ଅଛି ଆମର ପୁରା ବଢ଼ିଆ କଲର୍ରେ କଟକ ଗାଡ଼ି ଅଛି 99-73 ଅଛି ଆଉ ଗାଡ଼ି କେବେ କାଢ଼ିଥିଲା ଭାଇ ଭାଇ ଏଇଟା 2019ର ଗାଡ଼ି ଅଛି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ର ଗାଡ଼ି ଅଛି ଗାଡ଼ିଟି ଅବଶ୍ୟ ବୁକିଂ ହେଇଯାଇଥିଲା କିନ୍ତୁ ତାଙ୍କର ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେବାର ସେ ଲୋକ ନେଇପାରିନାହାନ୍ତି ଗାଡ଼ି ଏବେ ଆଭେଲେବୁଲ୍ ଅଛି ନହେଲେ ଏଭଳି ଗାଡ଼ି ବହୁତ କମ୍ ସମୟ ପାଇଁ ରୁହେ ଗାଡ଼ି ମାତ୍ର ଚାଲିଛି ଆପଣଙ୍କର 22,894 କିଲୋମିଟର ଫାଷ୍ଟ ଓନର୍ରେ ଗାଡ଼ିଟି ରହିବ ଆଉ ଗାଡ଼ିର ଷ୍ଟେପ୍ନି ବି ପୁରା ଅନ୍ୟୁଜ୍ ଅଛି ଚାରିଟାକ ଟାୟାର ସବୁ ଜିନିଷ ପୁରା ନୂଆ ଖାଲି ଗୋଟେ ଲାଷ୍ଟ ଡେଲିଭରି ବେଳେ ଯେତେବେଳେ ପଲିସିଂ ଉପରେ କରିକି ଆମେ ଦେଇଦେବା ଗାଡ଼ି ପୁରା ନୂଆ ଗାଡ଼ି ନେଲା ବେଳେ ଘରକୁ ନେଇକି ଯାଇପାରିବେ ହଜାର ନା 1200 ଏଇଟା 1200 cc ଅଛି BXI ରେଟ୍ କେତେ ଅଛି ରେଟ୍ ଅଛି ଆପଣଙ୍କର 469 4,469,000 ଆଉ ଆମର ମାନୁଆଲ ଅଛି ଆଜ୍ଞା ମାଇଲେଜ୍ କେତେ ଅଛି 1200 ଏଇଟା ମାଇଲେଜ୍ ଆପଣ ଧରି ନିଅନ୍ତୁ 18 ଆଉ ଆପଣ 1200 cc ପାୱାର ବି ରହିବ ଡିପି ଭାଇ କେତେ ଲାଗିବ ଡିପି ଆପଣ 70,000-80,000 ଦେଲେ ହେଇଯିବ ଇନ୍ସୁରାନ୍ସ ହେଲା ଇନ୍ସୁରାନ୍ସ ଭ୍ୟାଲିଡ୍ ଓନର୍ସିପ୍ ଭାଇ କେତେ ଜଣଙ୍କର ହେଇଗଲାଣି ଆର ମାସରେ ଯେତିକି ଗାଡ଼ି ହେଇଗଲା 3-4 କେସ୍କୁ ଛାଡ଼ିଲେ ଆଉ ସବୁ ହେଇଯାଇଛି କମ୍ପ୍ଲିଟ୍ ହେଇଯାଇଛି ଆଜ୍ଞା ଆଉ ଯେଉଁମାନେ ଆଗକୁ ଆସିକି ଏଇ ଗାଡ଼ି ଭିତରେ ଯେଉଁଟା ନେବେ କେତେ ଦିନ ଲାଗିବ ଆପଣ ଆମେ ଓନର୍ସିପ୍ ଚେଞ୍ଜ ପାଇଁ 3 weeks ସମୟ ନେଉଛୁ ତା ପାଖରେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ନିଅସ୍ ଅଛି ଆକ୍ୱା ମେରାଇନ୍ ବ୍ଲୁ କଲର୍ ଯଦି କହିବା ୱାନ୍ ଅଫ୍ ଦ ମୋଷ୍ଟ ଡିମାଣ୍ଡିଂ କଲର୍ ନିଅସ୍ରେ ଯଦି ଆପଣ କହିବେ ଆଉ ସବୁଠୁ ହାଇଲି ଡିମାଣ୍ଡ ରେ ଚାଲୁଥିବା କଲର୍ ଏଇଟା ଆପଣଙ୍କର ସ୍ପୋର୍ଟସ୍ ମଡ଼େଲ ଅଛି ଯେଉଁଥିରେ କି ଆଲୋ ହ୍ୱିଲ୍ ରିଭର୍ସ ପାର୍କିଂ କ୍ୟାମେରା ଟସ୍କିନ୍ ମ୍ୟୁଜିକ୍ ସିଷ୍ଟମ୍ ସବୁ ଫିଚର୍ ଆପଣଙ୍କର ଫୁଲି ଲୋଡେଡ୍ ଗାଡ଼ିଟା କେବେ କାର ଥିଲା ଭାଇ ଗାଡ଼ି ଅଛି 22ର କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା ଅଛି ଆପଣଙ୍କର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ
ଫାଷ୍ଟ ଓନର ମାତ୍ର 27,000 କିଲୋମିଟର ଚାଲିଛି ବର୍ଷେ ହେଇଗଲାଣି ୱାନ୍ ଇୟର ହେଇଗଲାଣି ହେଇଗଲାଣି ଆଜ୍ଞା ମାଇଲେଜ୍ କେତେ ହେଉଛି ମାଇଲେଜ୍ ଆପଣ ଧରି ନିଅନ୍ତୁ 16-17 ପେଟ୍ରୋଲ ମାନୁଆଲ୍ ଅଛି ନା ଆଜ୍ଞା ଆଜ୍ଞା ଫୋର୍ ସିଲିଣ୍ଡର ଇଞ୍ଜିନ୍ ସ୍ମୁଥ୍ ଲାଗିବ ଚଲେଇବାକୁ ଆଉ ଆପଣ ଇଞ୍ଜିନ୍ ସାଉଣ୍ଡ ବି କମ୍ ସାଙ୍ଗରେ ପୁରା କମ୍ଫର୍ଟେବୁଲ୍ ଯାଇପାରିବେ ଆଜ୍ଞା ରେଟ୍ କେତେ ଅଛି ଏଇଟା ଆପଣଙ୍କର 675 675,000 ନେଗୋସିଏସନ୍ ଅଛି ହେଇପାରିବ ସାର୍ ହାଲକା ଫୁଲକା ହେଇପାରିବ ଫଣ୍ଡିଂ କେତେ ହେବ ଭାଇ ଯଦି ଆପଣ ଯେଉଁମାନେ ଭାବୁଛନ୍ତି 50,000-60,000 ଲକ୍ଷେ ଟଙ୍କା ନେଗୋସିଏସନ୍ ହେବ କ୍ଷମା କରିବେ ଆଜ୍ଞା କାର୍ ମାର୍ଟରେ ମ୍ୟାକ୍ସିମମ୍ ନେଗୋସିଏସନ୍ 5-10,000 ଭିତରେ ହିଁ ହେଇପାରିବ କିନ୍ତୁ ଭଲ ଗାଡ଼ି ପାଇବେ ଗାଡ଼ି ନେଇକି ଆପଣ ଏଠି ଟଙ୍କାଟେ ଖର୍ଚ୍ଚ କରିବେନି ଆଉ ଅଯଥାରେ ଆପଣ ଯଦି ଶସ୍ତାରୁ କେଉଁଠି ଗାଡ଼ି ନେବେ ପୁଣି ନେଇ 50,000 ଖର୍ଚ୍ଚ କରିବେ ଏକ୍ଜାକ୍ଟ ସେମ୍ ଜିନିଷ ହେଇଯିବ ତ ଆମଠୁ ଆପଣ ଗାଡ଼ି ନେଉଛନ୍ତି ମାନେ ଖର୍ଚ୍ଚ କରିବାର କିଛି ନାହିଁ ଭାଇ ଫଣ୍ଡିଂ କେତେ ହେବ ଫଣ୍ଡିଂ ଆପଣଙ୍କର ଏଇଟା ଯାହା ବେଲେ 6,00,000 ପାଖାପାଖି ଆରାମସେ ହେଇଯିବ ନା ମେକାନିକ୍ ଆଲା ହେଉଛି ଟେଷ୍ଟ ଡ୍ରାଇଭ୍ ବି ଆଲା ହେଉଛି ଲାଇସେନ୍ସ ଆଣିବାକୁ ପଡ଼ିବ ଟେଷ୍ଟ ଡ୍ରାଇଭ୍ଟା ବି ଫ୍ରି ରହୁଛି ନା ନାହିଁ ପୁରା ଟୋଟାଲି ଫ୍ରି କେବଳ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିବେ 4-5 କିଲୋମିଟର ନା କେତେ କିଲୋମିଟର 4-5 କିଲୋମିଟର ଟେଷ୍ଟ ଡ୍ରାଇଭ୍ କର 5 କିଲୋମିଟର ଭିତରେ ଆମେ ଏଭ୍ରି ରୋଡ୍ କଣ୍ଡିସନ୍ ଆପଣଙ୍କୁ ଟେଷ୍ଟ କରି ଦେଖେଇଦେବୁ ଯେମିତିକି ଅଫ୍ ରୋଡ୍ ହେଇଗଲା ଯେଉଁଥିରେ ଆପଣ ସସ୍ପେନ୍ସନ୍ ଦେଖିପାରିବେ ହାଇୱେ ଅଛି ଆପଣ ଗାଡ଼ିର ଷ୍ଟେବିଲିଟି ଚେକ୍ କରିପାରିବେ ଆପଣଙ୍କୁ ଆମେ ଲମ୍ବା ମାନେ ଆଲାଇନମେଣ୍ଟ ବାଲାନ୍ସିଂ ଟାୟାର କଣ୍ଡିସନ୍ ଆପଣ ଏସବୁ ବି ଚେକ୍ କରିପାରିବେ ସେଇଟା ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ ଗାଡ଼ି ବିଷୟରେ ଭଲସେ ଜାଣିଛନ୍ତି ତାକୁ ନେଇକି ଆସନ୍ତୁ ସମୟ କମ୍ ସମୟ ଭିତରେ ଭଲ ଗାଡ଼ି ଚୁଜ୍ କରିବା ପାଇଁ ଚାହୁଁଛନ୍ତି ଯିଏ ଗାଡ଼ି ବିଷୟରେ ଭଲସେ ନଲେଜ୍ ରଖୁଛନ୍ତି ତାଙ୍କୁ ନେଇକି ଆସନ୍ତୁ ଜଲ୍ଦି ବି ସିଲେକ୍ଟ କରିପାରିବେ ବଜେଟ୍ ଭିତରେ ସିଲେକ୍ଟ କରନ୍ତୁ ଯେତିକି ବଜେଟ୍ ଆପଣ ରହୁଛି ଆଉ ଫ୍ୟାମିଲି ମେମ୍ବର କେଉଁ ଗାଡ଼ି ସୁଇଟେବୁଲ୍ ପର୍ପଜ୍ କ'ଣ ଗାଡ଼ି ନେବାର ସେଇଟା ମୁଣ୍ଡ ରଖିକି ସେଇ ହିସାବରେ ସେମିତିଆ ଗାଡ଼ି ଚୁଜ୍ କରନ୍ତୁ ବାଲେନୋ ଗାଡ଼ି ଏଠି ଆପଣ ଦେଖିପାରୁଥିବେ ଏଇଟା ବାଲେନୋ ରହିବ ଆପଣଙ୍କର ଯଦି ଗାଡ଼ିର ଇୟର୍ କଥା ଆମେ କଥା ହେଉଛନ୍ତି 2017 ଗାଡ଼ି ଅଛି ଫାଷ୍ଟ ଓନର୍ ଗାଡ଼ିଟି ରହିବ ଆଜ୍ଞା ଆଉ ଗାଡ଼ି ଆପଣଙ୍କର ବାଲେନୋ ଡେଲ୍ଟା ଅଛି ଡେଲ୍ଟା ଆଉ ଏଥିରେ ଆପଣଙ୍କର ଗାଡ଼ିରେ କୌଣସି କିଛି କାମ ନାହିଁ ପୁରା ପ୍ରପର୍ଲି ମେଣ୍ଟେନ୍ ଅଛି ଯଦି ରନିଂ କଥା ଆମେ କଥା ହେଉଛନ୍ତି 54,000 ସମଥିଂ ଆପଣଙ୍କର ରନିଂ ହେଇଥିଲା ଏଇଟା ଫାଷ୍ଟ ଓନର୍ ଅଛି ମାନୁଆଲ୍ ଅଛି ମାନୁଆଲ୍ ଟ୍ରାନ୍ସମିସନ୍ ମାଇଲେଜ୍ କେତେ ଆସୁଛି ମାଇଲେଜ୍ ଆପଣ 20 ପାଖାପାଖି ପାଇବେ ବାଲେନୋର ମାଇଲେଜ୍ ଭଲ ଅଛି ବଢ଼ିଆ ଅଛି ଏକ୍ସେଲେଣ୍ଟ ଇଞ୍ଜିନ୍ କିଛି ଖର୍ଚ୍ଚ ଇଞ୍ଜିନ୍ କିଛି ଖର୍ଚ୍ଚ ନାହିଁ ଲିକେଜ୍ ଫିକେଜ୍ ତ କେଉଁଠି ଦେଖାହେଉନି ନାହିଁ ଆଉ ଫୋର୍ ସିଲିଣ୍ଡର ଆପଣଙ୍କୁ ମିଳିବ ଆଉ ଭାଇ ହାଲତ କେମିତି ଅଛି ହାଲତ ପୁରା ଆପଣ ଜାଣିଛନ୍ତି କାର୍ ମାର୍ଟର ଗାଡ଼ିମାନେ ୱେଲ୍ ମେଣ୍ଟେନ୍ଡ ଆଣ୍ଡ ପ୍ରପର୍ କାର୍ ଆପଣ ପାଇବେ ବ୍ୟାଟେରୀ କଣ୍ଡିସନ୍ କେମିତି ରହୁଛି ଏକ୍ସେଲେଣ୍ଟ ଭଲ ଅଛି ଏକ୍ସେଲେଣ୍ଟ ରେଟ୍ କେତେ ଅଛି ଏଇଟା ଆପଣଙ୍କର 545,000 ଅଛି 545,000 ଫାଷ୍ଟ ଓନର୍ ଆଜ୍ଞା ଫଣ୍ଡିଂ କେତେ କରିବେ ଏଇଟା ଫଣ୍ଡିଂ ହେଇଯିବ ପାଖାପାଖି 4-70 ଇନ୍ସୁରାନ୍ସ 80,000 ଡିପିରେ ହେଇଯିବ ଇନ୍ସୁରାନ୍ସ ଭ୍ୟାଲିଡ଼ ଯଦି କୌଣସି ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲିଡ଼ ନଥାଏ ସେଇଟା କାର୍ ମାର୍ଟ କରିକି ଦେବ ଗାଡ଼ି ଆସିକି ଚଲାନ୍ତୁ ଏକ୍ସଚେଞ୍ଜ ବି ହେଉଛି ଏକ୍ସଚେଞ୍ଜ ବି ହେଇପାରିବ ଯଦି ପୁରୁଣା ଗାଡ଼ି ଆପଣଙ୍କ ପାଖରେ ଅଛି ଆପଣ ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି ତେବେ ଆମ ପାଖରେ ଅପଗ୍ରେଡ୍ କରିପାରିବେ ଆପଣ ଯଦି ପୁରୁଣା ଗାଡ଼ି ଓନ୍ଲି ସେଲ୍ କରିବା ପାଇଁ ଚାହୁଁଛନ୍ତି ଆପଣ ଆମ ପାଖରେ ସେଲ୍ ବି କରିପାରିବେ ଓନ୍ଲି ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ଆପଣ ପରଚେଜ୍ ବି କରିପାରିବେ ମାଣିଆ ଭଲ ମିଳିବ ମାଣିଆ ଭଲ ମିଳିବ କିନ୍ତୁ ଇଭାଲୁଏସନ୍ ପ୍ରୋସେସ୍ ଟିକେ ଷ୍ଟ୍ରଙ୍ଗ ହେବ ଗାଡ଼ି ଟିକେ ଭଲ ଥିବା କରି ନେବ 2-3 ଘଣ୍ଟା ଲାଗିବ ହଁ 2-3 ଘଣ୍ଟା ଭିତରେ ହେଇଯିବ ଆମେ ଲାଷ୍ଟ ଭିଡ଼ିଓରେ ବି ଦେଖେଇଥିଲୁ ଜଣେ ଭାଇ ଆମ ପାଖରେ ଏକ୍ସଚେଞ୍ଜ କରିକି ବି ଗାଡ଼ି ନେଇଥିଲେ ଆଜ୍ଞା ସେଇଟା ବି ଦେଖେଇଥିଲୁ ଏଠି ଆପଣ ଦେଖିପାରୁ ତାଙ୍କ ଭାଇ 2-3 ଘଣ୍ଟାରେ ହେଇଯାଇଥିଲା ସେମ୍ ଡେରେ ନାହିଁ ହଁ ସେମ୍ ଡେରେ 1.5-2 ଘଣ୍ଟାରେ ଆମେ ଗାଡ଼ି ଦେଇଥିଲୁ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ବି ବାଲେନ ଅଛି ଭୁବନେଶ୍ୱର ଗାଡ଼ି BH3942 ଏଇଟା କେତେ ବର୍ଷ ହେଲା ଏଇଟା ଆପଣଙ୍କର 2020 ଗାଡ଼ି ଅଛି 19 ଡିସେମ୍ବର ଏଇଟା 19 ଏଇଟା 20 ସେଇଟା 17 ଏଇଟା 17 ଏଇଟା 20 ଏଇଟା କିନ୍ତୁ ଆଲଫା ଅଛି ଟପ୍ ଏଣ୍ଡ ମଡ଼େଲ ରହିବ ଯେଉଁଥିରେ ଆପଣଙ୍କର ସବୁ ପୁରା ଫୁଲି ଲୋଡେଡ୍ ଅଛି ଯେମିତିକି ସ୍ମାର୍ଟ ପ୍ଲେ ଇନଫୋଟେନମେଣ୍ଟ ସିଷ୍ଟମ ହେଇଗଲା ଷ୍ଟିଅରିଂ ମାଉଣ୍ଟେଡ୍ ଅଲ୍ କଣ୍ଟ୍ରୋଲ୍ସ ଆପଣ ପାଉଛନ୍ତି ପ୍ରୋଜେକ୍ଟେଡ୍ ହେଡ଼ଲ୍ୟାମ୍ପ ବି ପାଇବେ ଆଉ ଆପଣଙ୍କର ଏସବୁ ଜିନିଷ ପୁରା ଫୁଲି ଲୋଡେଡ୍ ରହିବ ଚାଲିଥିଲା କେତେ ଏଇଟା ରନିଂ ହେଇଛି ଆପଣଙ୍କର 43,000 43,000 ମାନୁଆଲ୍ ଅଛି ମାନୁଆଲ୍ ଇଏ ବି ମାଇଲେଜ୍ ବାଲେନ ଭାଇ କହିଦେଇଛନ୍ତି ଅଲରେଡ଼ି ଆଉ ଗାଡ଼ିରେ ଭାଇ କହିବା ଆମର ଇଲେକ୍ଟ୍ରିକାଲ ଠୁ ନେଇକି କ୍ଲଚ୍ ହରିକା କ୍ଲଚ୍ ବଢ଼ିଆ ଅଛି ସେଇଟା ବଢ଼ିଆ ଅଛି ଜାଣିବା କେମିତି ଆସିକି ଚଲେଇବାକୁ ପଡ଼ିବ ଆଉ ଆପଣ ଲାଇସେନ୍ସ ଆଣି ଦେଖେଇଲେ ବି ଆପଣ ଭାଇ ତଥାପି 5 କିଲୋମିଟର ଖଣ୍ଡେ ଦଉଛୁ ଦେଇଦେବା କିଛି ଅସୁବିଧା ନାହିଁ ଲାଷ୍ଟ ମନ୍ଥରେ ଗୋଟେ ଗାଡ଼ି ଆମେ ପାରାଦୀପରେ ଡେଲିଭରି କଲୁ ଭାଇ ଆଇଓସିଏଲ୍ରେ ମୁଁ ଆପଣଙ୍କୁ ସେ ଭିଡ଼ିଓଟା କ୍ଲିପ୍ଟା ସେୟାର କରିବି ରାତି 12:30 ଗୋଟେ ରାତିରେ ଦେଖନ୍ତୁ ବିକଜ୍ ଆମେ କମିଟମେଣ୍ଟ କରିଥିଲୁ ଆମେ ଗାଡ଼ି ଆଜି ଆପଣଙ୍କୁ ଦେବୁ ତ ସେ ହିସାବରେ କଷ୍ଟମର ଆମକୁ ପେମେଣ୍ଟ କଲେ ଗାଡ଼ିର ଟିକେ ପଲିସ କାମ ଥିଲା ସବୁ କରିକି ଆମେ ରାତି 12:30 ଗୋଟେ ବେଳେ କଷ୍ଟମର ତାଙ୍କ ଘରେ ଗାଡ଼ି ଦେଇକି ଆସୁ ଏଇଟା ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଅଛି 6,75,000 ସେଇଟା ଥିଲା 5 ସେଇଟା ଅଛି ଆପଣଙ୍କର 5,45 5,45-6,75 ଆଜ୍ଞା ଆଉ ଫଣ୍ଡିଂ ଭାଇ କେତେ ହେବ ଫଣ୍ଡିଂ ଏଇଟା ବି 6 ପାଖାପାଖି ହେଇଯିବ 70,000-80,000 ମ୍ୟାକ୍ସିମମ୍ ଡାଉନ୍ ପେମେଣ୍ଟରେ ଆପଣ ଆଜି ଯେତିକି ବି ଗାଡ଼ି ଅଛି ସେଗୁଡ଼ା ନେଇକି ଯାଇପାରିବେ ସ୍କ୍ରାଚ୍ ବି ନାହିଁ ଗାଡ଼ିରେ ନାହିଁ ଗୋଟେ ସ୍କ୍ରାଚ୍ ବି ନାହିଁ ତା ପାଖରେ ହ୍ୱାଇଟ୍ କଲର୍ ସେଲେରିଓ ଗାଡ଼ି ଅଛି ବାରିପଦା ଗାଡ଼ି ଅଛି 91-55 ZXI VXI କ'ଣ ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି ଭଲେ ଗାଡ଼ିଟି ଆପଣଙ୍କର 2014 ଅଛି ଡିସେମ୍ବର 15 ଧରନ୍ତୁ କିନ୍ତୁ ଗାଡ଼ିର ମେଣ୍ଟେନ୍ ପୁରା ପ୍ରପର୍ ରହିଛି 79,000 ଚାଲିଛି ଫାଷ୍ଟ ଓନର୍ରେ ଗାଡ଼ିଟି ରହିବ
ଗାଡ଼ିର ପ୍ରାଇସ୍ 339 ଅଛି ZXI ମଡ଼େଲ। ZXI ଅଛି 14 15 ଧରନ୍ତୁ 14 ଡିସେମ୍ବର ଗାଡ଼ି ସେଠି ଚାଲିଛି ଭାଇ ଜେନୁଇନ ଆମର ଏଠି କିଲୋମିଟର ଟ୍ୟାମ୍ପରିଂ ନାହିଁ କି କୌଣସି କିଲୋମିଟର ଉପରେ ଆମେ ଗ୍ୟାରେଣ୍ଟି ବି ଦେଇପାରୁନୁ କାରଣ ଆମେ ଜାଣିଛୁ ହୁଏତ ଆମେ ବି କରୁନୁ ମୁଁ ବି ଚାହିଁଥିଲି ଏଇ ଗାଡ଼ିର କିଲୋମିଟର 30,000 କରିଦେଇଥାନ୍ତି କିନ୍ତୁ ସେ ପ୍ରାକ୍ଟିସ୍ କାର୍ ମାର୍ଟ କରେ ନାହିଁ ପଏଣ୍ଟ ନମ୍ବର ୱାନ୍ ପଏଣ୍ଟ ନମ୍ବର ଟୁ ହେଉଛି ଆମେ କେବେ ବି କୌଣସି ଗାଡ଼ିର କିଲୋମିଟର ଉପରେ ଗ୍ୟାରେଣ୍ଟି ଦେଉନୁ କାରଣ ଆମେ ବି ଜାଣିନୁ ଆଉ ସବୁ ଗାଡ଼ିର ହିଷ୍ଟ୍ରି ଚେକ୍ କରିବା ସମ୍ଭବ ନୁହଁ ଯେଉଁ ଗାଡ଼ିର ହିଷ୍ଟ୍ରି ଆମ ପାଖରେ ଆଭେଲେବୁଲ୍ ଅଛି ଆମେ ସେଇଟା କଷ୍ଟମର୍କୁ ଦେଇଦେବୁ ମେନ୍ ରହୁଛି କଣ୍ଡିସନ ମେନ୍ ହେଉଛି କଣ୍ଡିସନ ଆଣ୍ଡ ଦାଟ୍ ଟୁ ବି ଗାଡ଼ିର କରେଣ୍ଟଲି କୌଣସି ମେଣ୍ଟେନାନ୍ସ ଆପଣଙ୍କୁ ନ ମାଗିବା ଦରକାର 3-4 ବର୍ଷ ପର୍ଯ୍ୟନ୍ତ ଆଟଲିଷ୍ଟ ଆପଣ ପୁରା ଆରାମସେ ଚଲେଇବା ଦରକାର। ଦେଖନ୍ତୁ ଇୟର୍ ୱାଇଜ୍ ବି ଗାଡ଼ି ଆମର ଖର୍ଚ୍ଚ ମାଗେ ଯଦି ଆପଣ 10-15 ବର୍ଷ ଗାଡ଼ି ବି କଣ୍ଟିନ୍ୟୁ ଚଲାଉଥିବେ ଯେଉଁମାନେ ଅଧିକ ବର୍ଷ ରନିଂ ବି କଥା ସେମାନେ ଜାଣିଥିବେ କେଉଁ ବର୍ଷରେ କେତେ କେଉଁ କମ୍ପାନୀ ଗାଡ଼ି କେଉଁ କେଉଁ ଖର୍ଚ୍ଚ ମାଗେ ସେମାନେ ବି ଜାଣିଥିବେ ସେମିତି ମେକାନିକ୍ ନେଇକି ଆସିଲେ ଆପଣଙ୍କୁ ବହୁତ ଭଲ ଫାଇଦା ରହିବ। ସେଲେରିଓ ଭାଇ ଆମର ଫାଷ୍ଟ ଓନର ଅଛି ଏଇଟା ଫାଷ୍ଟ ଓନର ରେଟ୍ କେତେ ଅଛି 14 ZXI 3,39,000 ପେଟ୍ରୋଲ ମାନୁଆଲ 15 ଧରନ୍ତୁ 14 ଡିସେମ୍ବରର ଗାଡ଼ି ଅଛି ଆଉ 1500 ବି ମାଇଲେଜ୍ ଆସିବ ଆରାମସେ ସସ୍ପେନ୍ସନ୍ ଭଲ ଅଛି ସସ୍ପେନ୍ସନ୍ ବଢ଼ିଆ ଗାଡ଼ି ପୁରା ଏକଦମ A1 ଅଛି ଏସି ଟାୟାର ଚାରିଟା ଏକ ପୁରା ନୂଆ ଭାଇଙ୍କ ବି ଟିକେ ଖାଲି ଦେଖେଇଦେବେ ଏସି ଭାଇ ଗ୍ୟାସ୍ କଥା କହିବା ଏସି ପୁରା ଓକେ ଅଛି ଭଲ ଅଛି ଆଉ ଟପ୍ ଅପ୍ କରିବାକୁ ପଡ଼ିବ ତ କିଛି ଦରକାର ନାହିଁ ଯଦି ଦରକାର ହେଲା ଆମେ ଟପ୍ ଅପ୍ କରିଦେବୁ କ୍ୟାସ୍ରେ ଭାଇ କେତେ ସମୟ ଛାଡ଼ିଦେବି ଗାଡ଼ି କ୍ୟାସ୍ ହେଲେ ଘଣ୍ଟେରୁ 1.5 ଘଣ୍ଟା 1.5 ଘଣ୍ଟା ହଁ ପେପର କାମ ଏଗ୍ରିମେଣ୍ଟ ପେପର ଏଗ୍ରିମେଣ୍ଟ କରାଇବା ଗାଡ଼ି ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ କ୍ଲିନିଂ ହେବ ଇଣ୍ଟେରିୟର ଏକ୍ସଟେରିୟର ସ୍ପା ହେବ ଦେନ୍ ଡେଲିଭରି ହେବ ଯେତିକି ସମୟ ଲାଗିବ ସେଥି I10 ଦରକାର ବି ଅଛି ଭୁବନେଶ୍ୱର ଗାଡ଼ି 4599 ସ୍ପୋର୍ଟ୍ସ ନା କ'ଣ ଅଛି ଏଇଟା ଏଇଟା ଆପଣଙ୍କର ସ୍ପୋର୍ଟ୍ସ ଅଛି ଆମର ଏଇଟା I10 ଆଉ ୱାଗନର ମାନେ ମାରୁତି ହ୍ୟୁଣ୍ଡାଇ ଗାଡ଼ି ଆମେ 90% ସେଲ୍ କରୁଛୁ ତ ଲୋକ ଡିମାଣ୍ଡ ରହୁଛି ବହୁତ ଡିମାଣ୍ଡ ରହୁଛି ଆମେ ବି ପ୍ରିଫର କରୁଛୁ ସେ ଗାଡ଼ି ଗୁଡ଼ା ବେଶୀ ଆଣିବା ପାଇଁ ତାପରେ ରହିଲା ହଣ୍ଡା ଟୟୋଟା ତ ଆମର ଏଇ 4-5 ବ୍ରାଣ୍ଡ ଉପରେ ଆମେ ସବୁବେଳେ ଟ୍ରଷ୍ଟ ରଖୁଛୁ କି କଷ୍ଟମର ମାନେ ଆମଠୁ ଗାଡ଼ି ନେଲା ପରେ କିନ୍ତୁ ଅସୁବିଧାରେ ଫ୍ୟୁଚର୍ରେ ନ ପଡ଼ନ୍ତୁ ଏବେ ତ ପଡ଼ିବେନି ଚାନ୍ସ ନାହିଁ କିନ୍ତୁ ପରବର୍ତ୍ତୀ ସମୟରେ ବି ତାଙ୍କ ଗାଡ଼ି ଅପଗ୍ରେଡ୍ କଲାବେଳେ ଟିକେ ଭଲ ରିସେଲ୍ ଭାଲ୍ୟୁ ମିଳୁ ଆଜ୍ଞା ଖର୍ଚ୍ଚ ନ ମାଗୁ ତ ସେ ହିସାବରେ ଆମେ ବି ପୁରା ବ୍ରାଣ୍ଡ କନସିୟସରେ ଜାପାନ ଆଉ କୋରିଆନ ଆଉ ଜାପାନ ଆଣ୍ଡ କୋରିଆନ ଆଣ୍ଡ ଇଣ୍ଡିଆନ ଆଉ ଏଠି ଆପଣ I10 ଅଛି ସ୍ପୋର୍ଟ୍ସ କେତେ ଅଛି ଏଇଟା ଆପଣଙ୍କ 1200 ଅଛି ଫାଷ୍ଟ ଓନର 2013ର ଗାଡ଼ି ମାତ୍ର 29,000 କିଲୋମିଟର ଚାଲିଛି ମାତ୍ର ଜେନୁଇନ ଆପଣ ଦେଖନ୍ତୁ ସୋଦିଆପୁରରୁ ସର୍ଭିସ ହିଷ୍ଟ୍ରି ଚେକ୍ କରନ୍ତୁ ତାପରେ କ'ଣ କହିବେ ସେଇଟା ଆପଣଙ୍କ ଉପରେ ରହୁଛି ନିଜେ ଯାଇକି ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ ନମ୍ବର ବି କହିଦେଉଛି OD02J4599 HSRP ସାଙ୍ଗରେ ଅଛି ଆଉ ଆମର ଫାଷ୍ଟ ଓନର ଥିଲା ଆଜ୍ଞା ଇଏ ଭାଇ ମାଇଲେଜ୍ କେତେ ଆସୁଛି ଏଇଟା ଯାହା ବି ହେଲେ ସେଇ 16-17 ଆସିବ ରେଟ୍ କେତେ ରଖୁଛନ୍ତି ଏଇଟା ରେଟ୍ ଅଛି ଆପଣଙ୍କର 259 2,69,000 13 ଆଜ୍ଞା ଡିପି କେତେ ଲାଗିବ ଡିପି ଦିଅନ୍ତୁ 50-60,000 ଇନ୍ସୁରାନ୍ସ ହେଲା ଆରାମସେ ଭ୍ୟାଲିଡ଼ି ଅଛି ଆଉ ଏଠି ଗୋଟେ ଜିନିଷ କାର୍ ମାର୍ଟରୁ ଯେଉଁ ବି ଗାଡ଼ି ଆପଣ ନେବେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସାଙ୍ଗରେ ବାହାରିବ ଗାଡ଼ି ଆଜ୍ଞା Alto 800 ବ୍ଲୁ କଲର୍ ଅଛି VXI କ'ଣ ଅଛି ଏଇଟା ଆପଣଙ୍କର LXI ଅଛି ଅନୁଗୁଳ ଗାଡ଼ି ଅନୁଗୁଳ 18-17 2015ର ଗାଡ଼ି ଅଛି ସେକେଣ୍ଡ ଓନର ରହିବ ଆଜ୍ଞା ଗାଡ଼ି ବି ବେଶୀ ଚାଲିନି ସେଇ 40-45,000 ଭିତରେ ଚାଲିଛି ଆପଣଙ୍କର ଗାଡ଼ିର କଣ୍ଡିସନ ବି ପୁରା ଟକାଟକ ଅଛି Alto ବଢ଼ିଆ କଲର୍ଟା ବି ବ୍ଲୁ କଲର୍ ମସ୍ତ ଲାଗୁନି ବଢ଼ିଆ ଦେଖ ତ ବଢ଼ିଆ କଲର୍ଟା ଅଛି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଏଇଟା ଆସିବ 2,09,000 15 ସେକେଣ୍ଡ ଓନର VXI ଅଛି ଡିପି ଭାଇ କେତେ ଲାଗିବ ଡିପି ଆପଣଙ୍କର ସେଇ 60-70,000 60-70,000 ଆଜ୍ଞା ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ପଡ଼ୁଛି ଫାଇନାନ୍ସ କଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଧରି ନିଅନ୍ତୁ ଯଦି ଆପଣଙ୍କର ଭଲ ପ୍ରୋଫାଇଲ୍ ଅଛି 8.5-9% ଭଳିଆ ଆର 9% ଅଛି ଆଉ ହୁଣ୍ଡା ବ୍ରିଓ ଗାଡ଼ି ଅଛି ଅଛି ଆମର ରେଡ୍ କଲର୍ରେ ଗୋଟି 15H 7999 HSRP ହବ ଏଇଟା ଆଜ୍ଞା ରେଡ୍ କଲର୍ର ଛୋଟିଆ ଗାଡ଼ି ବି ଦରକାର ହୁଣ୍ଡା ଗାଡ଼ି ଦରକାର ଅଲଗା ବ୍ରାଣ୍ଡ ଅଛି ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି ଆଉ ସବୁଠୁ ବଢ଼ିଆ ହେଲା 4-ସିଲିଣ୍ଡର ଇଞ୍ଜିନ୍ ଅଛି 4-ସିଲିଣ୍ଡର ଇଞ୍ଜିନ୍ ଅଛି ବ୍ରାଣ୍ଡ ନ୍ୟୁ ଅଛି କଲର୍ଟା ବି ପୁରା ବ୍ରିଓର ରେଡ୍ କଲର୍ଟା ସୁପର ଡିମାଣ୍ଡିଂ କଲେ ଭୁଲ ହେବନି ବଢ଼ିଆ ଲାଗେ ବହୁତ କ୍ୟାଚି ଲାଗେ ସ୍ମଲ୍ ଗାଡ଼ିଟା ଅଛି 2017ର ଗାଡ଼ି ରହିବ ସେକେଣ୍ଡ ଓନର ଅଛି ଗାଡ଼ି ଟିକେ ଆମେ ଆକ୍ଚୁଆଲି ଯେତେବେଳେ କିଣିଲୁ କଷ୍ଟମର ଯେହେତୁ ଓନରସିପ୍ ନକଲେ ଗାଡ଼ି ଦେବେନି ବୋଲି କହିଲେ ଆଉ ଗାଡ଼ିଟା ଏତେ ଭଲ ଥିଲା ଆମେ ସେ ଲାଗି ନିଜ ନାଁରେ ଓନରସିପ୍ କରିକି ଗାଡ଼ିଟିକୁ କିଣିକି ନେଇକି ଆସିବା ଆପଣ କହିଲେ ଥାର୍ଡ ଓନର ହେବେ ବର୍ତ୍ତମାନ ଯିଏ କିଣିବେ ଥାର୍ଡ ହେବେ ଗାଡ଼ି ସେକେଣ୍ଡ ଅଛି କିନ୍ତୁ ଗାଡ଼ି ଆମ ନାଁରେ ଆମ ଷ୍ଟାଫ୍ ନାଁରେ ହିଁ କରାଯାଇଛି 15 ଥିଲା 17ର ଗାଡ଼ି ଅଛି 17 ଗାଡ଼ି ଆପଣଙ୍କର ରନିଂ ହେଇଛି ମାତ୍ର 59,000 କିଲୋମିଟର ଜେନୁଇନ୍ ଆଉ ଏମିତି କ୍ୟାଚି ଗାଡ଼ିକୁ କ୍ୟାଚ୍ କରିବା ପାଇଁ କେତେ ଟଙ୍କା କ୍ୟାଚି ଗାଡ଼ିକୁ କ୍ୟାଚ୍ କରିବାକୁ ହେଲେ 349 ଓନ୍ଲି ଆପଣଙ୍କୁ ପେ କରିବାର ଅଛି 3,49,000 ତାପରେ ହାଲକା ହାଲକା ନେଗୋସିଏସନ୍ ହବ ହାଲକା ହାଲକା ଛୋଟ ଗାଡ଼ି ଭାଇ 17ର କେତେ ଫଣ୍ଡିଂ ହବ ଏଥିରେ ହେଇଯିବ 3,00,000 ପାଖାପାଖି 3,00,000 ହେଇଯିବ ଭଲ ଭାଲ୍ୟୁଏସନ୍ ଆସିବ 3,00,000 ପାଖାପାଖି ହେଇଯିବ ନାଇଁ ଏଠି ଆପଣ ପ୍ରିୟ ଗାଡ଼ି ପ୍ରୋଫାଇଲ୍ ଭଲ ଥିବା ଦରକାର ଆପଣଙ୍କ ବ୍ୟାଙ୍କିଙ୍ଗ ଭଲ ଥିବା ଦରକାର ଆପଣଙ୍କ ଟ୍ରାନ୍ଜାକ୍ସନ୍ ଭଲ ହେଉଥିବା ଦରକାର କଷ୍ଟମର ଅଛନ୍ତି 153 ଟଙ୍କା 44 ଟଙ୍କା 349 ଏମିତିଆ ଯଦି ଆପଣଙ୍କର ବ୍ୟାଙ୍କିଙ୍ଗ ରହିବ ଆପଣ କିଏ ଲୋନ୍ ଦେବ ଆଜ୍ଞା
ତାପରେ ମନ ଦୁଃଖ କରୁଛନ୍ତି ନାହିଁ ଆଜ୍ଞା କରେଇ ଦିଅନ୍ତୁ ଦିଅନ୍ତୁ କରନ୍ତୁ କେମିତି କରିବା ଧର ବ୍ୟାଙ୍କ ଯେଉଁଟା ଫାଇନାନ୍ସ କରୁ ତାଙ୍କର କିଛି ଅସୁବିଧା ନାହିଁ ସେ ଆରାମସେ ଫାଇନାନ୍ସ କରିକି ବି ଦେଇପାରିବେ ଆହୁରି ବହୁତ ଗୁଡ଼ାଏ ଗାଡ଼ି ଅଛି ଶେଷ ପର୍ଯ୍ୟନ୍ତ ରୁହନ୍ତୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଫାଇନାନ୍ସ ପ୍ରୋସେସ୍ କେତେ ତିନି ଚାରି ଦିନ ହବ ତିନି ଚାରି ଦିନ ଯଦି 100 କିଲୋମିଟର 150 କିଲୋମିଟର ରେଡିୟସ୍ ଭିତରେ ଅଛି 3-4 ଡେଜ୍ ଲାଗିବ ଯଦି ତାଠୁ ଅଧିକ ଅଛି ତାହେଲେ 7 ଡେଜ୍ ଧରିକି ଚାଲନ୍ତୁ କିନ୍ତୁ ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଖାଲି ୱାଗନର ଆପଣ ଦେଖିବେ ବଢ଼ିଆ କଲେକ୍ସନ୍ ବି ଅଛି ଫର୍ଚୁନର ଆଗକୁ ରହିବ ଫର୍ଚୁନର ବୋଲର ବି ଅଛି ସେଇଟା ଦେଖିବା ସବୁ ଦେଖିବା ଅଟୋମେଟିକ୍ ସ୍ୱିଫ୍ଟ ବି ଅଛି ସ୍ୱିଫ୍ଟ ବି ଅଛି ଅଟୋମେଟିକ୍ ଏଠି ଆପଣ 9 ସିଟର ବୋଲର ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଅଛି ବରହମପୁର ଗାଡ଼ି 94-29 ଅଛି ଗାଡ଼ିଟା କେବେକାର ଥିଲା ଭାଇ ଭାଇ ଗାଡ଼ି ହେଉଛି 2019 ମସିହାର ଗାଡ଼ି 19ର ଆଜ୍ଞା ଫାଷ୍ଟ ଓନର୍ ଅଛି ଫାଷ୍ଟ ଓନର୍ କମର୍ସିଆଲ ଭାଇ ଚାଲିଛି କେତେ କମର୍ସିଆଲ ଚାଲିଛି ଆପଣଙ୍କର ଏଇଟା 70 ପାଖାପାଖି ସେ 69-70 ଆଉ ଆମର ଜେନୁଇନ୍ ସେତିକି ଚାଲିଛି ଜେନୁଇନ୍ ଜେନୁଇନ୍ ବଡି କେଉଁଠି ଖାଇଛି ବଡି କେଉଁଠି ଖାଇଛି ଇଞ୍ଜିନ୍ ଇଞ୍ଜିନ୍ ପୁରା ଦେଖୁନାହାନ୍ତି ଆପଣ ଅଣ୍ଡର ବଡି ହରିକା କିଛି କିଛି ନାହିଁ ସବୁ ପୁରା ବଢ଼ିଆ ଅଛି ବ୍ୟାଟେରୀ କଣ୍ଡିସନ କେମିତି ଅଛି ବ୍ୟାଟେରୀ ନୂଆ ନୂଆ ଅଛି ଏକ୍ସଲେଣ୍ଟ କଣ୍ଡିସନ ପୁରା ଛକ ଚର ହରିକା ସବୁ ରେଡ଼ି ଏସି ଚାଲୁଛି ଏସି ଚାଲୁଛି 19ର ନା 19ର ଖାଲି ୱାଇପର୍ ବ୍ଲେଡ୍ ଦୁଇଟା ଚେଞ୍ଜ ହେବ ଆଉ କିଛି କରିବା ଦରକାର ନାହିଁ କେତେ ରେଟ୍ ରଖୁଛନ୍ତି ଏଇଟା ଏଇଟା ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଅଛି 8,85,000 8,85,000 19ର ଆଜ୍ଞା କେତେ ଫଣ୍ଡିଙ୍ଗ କରିଦେବେ ଭାଇ ଫଣ୍ଡିଙ୍ଗ ଏଇଟା କରିଦେବା 7.5 ଇଏ ଭାଇ ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ଲାଗିବ କମର୍ସିଆଲ କମର୍ସିଆଲ ରୋଜଗାର ହେବ ଗୋଟେ ପୁଅ ଯିଏ ଇଏ ସିଏ ଏ ଗାଡ଼ି ତ ଏବେ ପଡ଼ିଲେ ମାନେ କାଲି କ'ଣ ରହିବନି ଗାଡ଼ି ଆସିକି ଦେଖନ୍ତୁ 19ର ଆଜ୍ଞା ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ କେତେ ବର୍ଷ ପାଇଁ ଫଣ୍ଡିଙ୍ଗ କରିଦେବେ ଏଇଟା 5 ବର୍ଷ ପାଇଁ ହେଇପାରିବ ଆରାମସେ 5 ବର୍ଷ ଫଣ୍ଡିଙ୍ଗ ହେଇଯିବ 9 ସିଟର ବୋଲର ସିଙ୍ଗିଲ୍ ଅଛି ଆଜ୍ଞା ସବୁବେଳେ ପ୍ରାୟ ସବୁ ସିଙ୍ଗିଲ୍ ଆସେ 7 ସିଟର ବି ଥାଏ କିନ୍ତୁ 9 ସିଟର ବୋଲର ଯଦି କହିବେ ଆପଣଙ୍କର ସିଙ୍ଗିଲ୍ ପିସ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଏପଟ ସାଇଡ଼୍ରେ ଆହୁରି ଗାଡ଼ି ଅଛି ଏଠି ଦେଖିପାରୁଥିବେ ହୁଣ୍ଡାଇ i20 ଅଛି ଗୋଟେ ହ୍ୱାଇଟ୍ କଲର୍ i20ଟା କେବେ କାର ଥିଲା ଭାଇ i20ଟା 2010ର ଅଛି 10ର ସେକେଣ୍ଡ ଓନର୍ ମାତ୍ର 35,000 କିଲୋମିଟର ଚାଲିଛି A1 କଣ୍ଡିସନ୍ ପେଟ୍ରୋଲ ଗାଡ଼ି ପେଟ୍ରୋଲ ସ୍ପୋର୍ଟସ୍ ନା କ'ଣ ଅଛି ଏଇଟା ସ୍ପୋର୍ଟସ୍ ଅଛି ସରି ମାଗ୍ନା ଅଛି ଏଇଟା ମାଗ୍ନା ଆଜ୍ଞା କେତେ ଚାଲିଥିଲା 40,000 35,040 15 ଆଜ୍ଞା ଆଉ ଆମର ମାଇଲେଜ୍ କେତେ ଅଛି ପେଟ୍ରୋଲ ଏଇଟା ମାଇଲେଜ୍ ଆପଣଙ୍କର 15-16 ଆସିବ ଗାଡ଼ି ଭଲ ଅଛି ଭଲ ଅଛି ଗାଡ଼ି ଆସିକି ଦେଖନ୍ତୁ ଚଲାନ୍ତୁ ସମୟ ନୁହଁ ତତ୍ର ଏଇ ଗାଡ଼ି ଚୁଜ୍ କରି ଦେଖାନି ଏ ପଇସା ଅଛି ଏଇଟା ନେଇଯିବି ସେଇଟା ନେଇଯିବି ନାଇଁ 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 ସେଇଟା ବହୁତ ପିଲା ଆସୁଛନ୍ତି ବୁକିଂ କରିଦେଇ ଯାଉଛନ୍ତି ତାପରେ ଏଇଟା ନେବିନି ସେଇଟା ନେବି କନଫ୍ୟୁଜନ୍ ଭିତରେ ଆମକୁ କନଫ୍ୟୁଜ୍ ହୁଅନ୍ତୁନି କନଫ୍ୟୁଜ୍ ହେଲେ ମାନେ ସବୁ ଜିନିଷ ଆପଣଙ୍କ ଟାଇମ୍ ୱେଷ୍ଟ ହେବ କନଫ୍ୟୁଜ୍ ହୁଅନ୍ତୁ ପର୍ଟିକୁଲାର ଗୋଟେ ଗାଡ଼ି ଦେଖନ୍ତୁ ସେଇ ବଜେଟ୍ ଭିତରେ କେଉଁ ଗାଡ଼ି ଆପଣଙ୍କର ଦରକାର ଏଇଟା ରେଟ୍ କେତେ ଅଛି 15 ଏଇଟା ଆପଣଙ୍କର 2,09,000 ସେକେଣ୍ଡ ଓନର୍ ଏଇଟା 10ର ଗାଡ଼ି ଅଛି ନା 10ର 10ର ଓଆର୍ ନମ୍ବର ଅଛି HSRP ହବ ନା ହେଇଯାଇଛି HSRP ହେଇଯାଇଛି କଟକ ଗାଡ଼ି ଅଛି 0006 ନମ୍ବର ଅଛି ଗୋଟେ ବଢ଼ିଆ ନମ୍ବର ରହିବ ଏଇଟା 2,09,000 9,000 ଫାଇନାନ୍ସ ହେବନି ଡାଇରେକ୍ଟ କ୍ୟାସ୍ ଦେଇକି ନେବେ ଆଜ୍ଞା ଇନ୍ସୁରାନ୍ସ ଅଛି ବି ଇନ୍ସୁରାନ୍ସ ଭ୍ୟାଲିଡ୍ 10ର ଗାଡ଼ି ଭାଇ କ'ଣ ଥାର୍ଡ ପାର୍ଟି ଇନ୍ସୁରାନ୍ସ ହବ ଥାର୍ଡ ପାର୍ଟି ହବ ତା ପାଖରେ ପୋଲୋର ଦେଖିପାରୁଥିବେ ଅଛି ଆମର ଡିଜେଲ ଇଞ୍ଜିନ୍ ଅଛି ଭୁବନେଶ୍ୱର ଗାଡ଼ି ଅଛି 29-29 ନମ୍ବରରେ ହାଇ ଲାଇନ୍ କମ୍ଫର୍ଟ ଲାଇନ୍ କ'ଣ ଥିଲା ଏଇଟା ଆପଣଙ୍କର ହାଇ ଲାଇନ୍ ଅଛି ଡିଜେଲ ଅଛି ଦ୍ୟାଟ୍ ଟୁ ବି 2014 ଗାଡ଼ି ଅଛି ହଁ ସେକେଣ୍ଡ ଓନର୍ ଗାଡ଼ି କିଲୋମିଟର ବହୁତ କମ୍ ଚାଲିଛି ଡିଜେଲ ଦ୍ୟାଟ୍ ଟୁ ବି ହାଇ ଲାଇନ୍ ଆଉ ଡିଜେଲ ମାଇଲେଜ୍ 25ରୁ ଅର୍ଦ୍ଧ 25 ଆଜ୍ଞା ଗାଡ଼ି କଣ୍ଡିସନ କେମିତି ଅଛି ବଢ଼ିଆ ଅଛି ଏକ୍ସେଲେଣ୍ଟ କଣ୍ଡିସନ ଇଞ୍ଜେକ୍ଟର ଭଲ ଅଛି ସବୁ ବଢ଼ିଆ ଅଛି ରେଟ୍ କେତେ ଅଛି ରେଟ୍ ଆପଣଙ୍କର ଏଇଟା ଫାଇନାଲ୍ ହେବ 3,50,000 3,50,000 14 ଡିଜେଲ କମ୍ଫର୍ଟ ଲାଇନ୍ କମ୍ଫର୍ଟ ହାଇ ଲାଇନ୍ ହାଇ ଲାଇନ୍ ଇନ୍ସୁରାନ୍ସ ଥିଲା ଭାଇ ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି ଏଇ ଯେଉଁ ସର୍ଭିସିଂ କରିବା କଥା କହିବେ ଇଞ୍ଜିନ୍ ଅଏଲ୍ କରିବା ଲୋକମାନେ କରିବେ ନା କେମିତି କ'ଣ ରହୁଛି ଇଞ୍ଜିନ୍ ଅଏଲ୍ ସର୍ଭିସିଂ କରିବା ଯାହା ବି ରହିବ ସେଇଟା କଷ୍ଟମରଙ୍କ ଏଣ୍ଡରୁ ରହିବ ଆମେ କରେଇଦେବା କିଛି ଇସ୍ୟୁ ନାହିଁ କିନ୍ତୁ ଆମେ ଯେତେବେଳେ ଗାଡ଼ି ଆଣୁଛୁ ଆଜ୍ଞା ଆମର ଟିକିଏ ପ୍ରୋସିଜିଓର ଅନ୍ୟମାନଙ୍କଠୁ ଅଲଗା ସେଇଟା ଟିକିଏ ମୁଁ କହିରଖେ ଆମେ ଯେତେବେଳେ ଗାଡ଼ି ପ୍ରୋକ୍ୟୁରମେଣ୍ଟ କରୁଛୁ ଆମେ ଫାର୍ଷ୍ଟ ଇଞ୍ଜିନ୍ ଅଏଲ୍ ଲେବୁଲ୍ଟାକୁ ଚେକ୍ କରୁଛୁ କାରଣ ଆମ ପାଖକୁ ଗାଡ଼ି ଆସିଲା ବେଳେ ସାଙ୍ଗେ ସାଙ୍ଗେ ତ ବିକ୍ରି ହେଇଯାଉନି 10-5 କଷ୍ଟମର ଟେଷ୍ଟ ଡ୍ରାଇଭ୍ ବି ନେଉଛନ୍ତି ତ ଯେଉଁ ଗାଡ଼ିର ଇଞ୍ଜିନ୍ ଅଏଲ୍ ଖରାପ ଅଛି ଆଗ ପଛ ବି ହେଉଛି ଗାଡ଼ି ଏକ୍ଜାକ୍ଟଲି ତ ଆମେ ସେଟାକୁ ଇମିଡ଼ିଏଟଲି ଚେଞ୍ଜ କରିଦେଉଛୁ ତେଣୁକରି ବହୁତ ଗୁଡ଼ିଏ ଜାଗାରେ କଷ୍ଟମର ଆମକୁ କହୁଛନ୍ତି ଅନ୍ୟମାନେ ବି ଚେଞ୍ଜ କରିଦେଉଛନ୍ତି ଆପଣ କରିକି ଦିଅନ୍ତୁ କିନ୍ତୁ ଆମେ ଦେଖୁଛୁ ଯେଉଁଟା ରିକ୍ୱାରମେଣ୍ଟ ଅଛି ଚେଞ୍ଜ ସେଟା ଅଲରେଡ଼ି ଆମେ କରିକି ଦେଉଛୁ ଦରକାର ଏକ୍ଜାକ୍ଟ ଆବଶ୍ୟକ ନାହିଁ ଯେଉଁ ଜିନିଷଟା ତେଣୁକରି ଯଦି ତାପରେ କଷ୍ଟମର ବୁଝୁନାହାନ୍ତି ଆମେ କହୁଛୁ ଆଜ୍ଞା ଆପଣ କରନ୍ତୁ ଭେହିକଲ୍ ଇଜ୍ ୟୋର୍ସ ଆପଣଙ୍କ ଡିସିସନ୍ ଆପଣ ଚେଞ୍ଜ କରେଇବେ ଯଦି କରେଇ ଦିଅନ୍ତୁ ବଟ୍ ସେଇଟା ଆପଣଙ୍କୁ ପେ କରିବାକୁ ପଡ଼ିବ କିନ୍ତୁ ଆମ ଏଣ୍ଡରୁ ଯେଉଁଠି ନିହାତି ଆବଶ୍ୟକ ଆମେ ଗାଡ଼ି ଉଠେଇଲା ବେଳୁ ହିଁ ଚେଞ୍ଜ କରିକି ରଖିଦେଉଛୁ କାରଣ ବେଳେବେଳେ ଆମେ ବି ଏ ଗାଡ଼ି ଗୁଡ଼ାକୁ ଧରିକି
50 किलोमीटर 100 किलोमीटर पळाउछु खोला कथा आ गया आज हमर कोन काम पडला गोटे गाड़ी अन्य गाड़ी गोटे किणिवार अछि एही गाड़ी टेस्ट भी हो जाउछि एक्जेक्टली एही गोटे गाड़ी हम धरलु गलु तेंकर तामे त इंजिन ऑयल ठीक न रखिबो तार मेंटेनेंस ठीक नथिबो त असुविधा हो ना तेंकर से सब जिंस हम गाड़ी आपन मेकानिक चेक कलाल भी कहि दो कंडीशन केंदी कोन अछि आ गया होंडा सिटी डकर व्हाइट कलर रे ओआर नंबर अछि भुवनेश्वर गाड़ी 3418 2008 रे गाड़ी अछि फास्ट ओनर गाड़ी अछि दैट टू बी ZX मॉडल रहिबो जोथरे कि आपनकर आलो व्हील फलो व्हील पूरा सबु अछि पेट्रोल टॉप मॉडल कंडीशन पूरा टॉप पेट्रोल भी टॉप यस पेट्रोल टॉप एंड मॉडल 8 रनिंग भाई केते हिजी रनिंग हिजी से 55000 एते होंडा सिटी केतना गलाणी ओआर गाड़ी एही भले बदे ओआर गाड़ी हमें 8 खंड बिकली 8 डिमांड रो वीडियो रे जाउ छी ता पाखरे ओडे सांगाती गाड़ी अछि एटा भाई 8 होंडा सिटी रेट केते अछि 158 158000 हां तापर नेगोशिएशन हो एटा एनिवर्सरी एडिशन अछि एक्जेक्टली फास्ट ओनर भी अछि फास्ट ओनर अछि एनिवर्सरी एडिशन 2008 रे गाड़ी चलता रेडी अछि 55000-60000 भीतर माइलेज 15 एसी सब काम कर छी सस्पेंशन बढ़िया 15-16 आराम से देखो तो सेडान गाड़ी दखर बजट भीतर आसी नै परे केतोळ अपन गाड़ी आसी देखो आरआर भाई हे जाय छी हां आरआर हे जाय छी अपन आउरी 5 वर्ष चलै पर आराम से गाड़ी आसी देखंतु तापर चलैला पर फाइनल करबे रेट कथा भी कथा ऑन द टेबल बसी कि शोरूम रे टोयोटा रो कोरोला गाड़ी ये अपन गाड़ी देखु संधी ए मॉडल हमर प्रीमियम सेगमेंट गाड़ी हमर जो मिडिल क्लास है सीएनओ ये प्रीमियम सेगमेंट गाड़ी है प्रीमियम क्लास सेगमेंट रो गाड़ी दैट टू बी अपन को एटा माने 16 वाल्व 4 सिलेंडर पेट्रोल गाड़ी प्रकार पेट्रोल टॉप एंड मॉडल रहबो विथ आलो व्हील नेसी बेसी पूरा मस्त अछि पूरा बढ़िया गाड़ीटा केबे करे थला 2007 रो आरआर हे जे चलली 27 जाय 15 भाई सेकंड ना फास्ट एटा होछि फास्ट ओनर हां माइलेज के 13 14 आसो आराम से 14-15 आसो मजा लागछि पूरा चले पेट्रोल गाड़ी आपन पिकअप संगे परफॉर्मेंस भी आपन गंगा रहबो कलर टाइप गोटे अलग कलर अच्छे आज्ञा रेट के अच्छे गोल्डन कलर यहाँ 159 लक्ष 58 69 फास्ट ओनर अच्छे फास्ट ओनर रनिंग रनिंग आपंकर 70000-80000 भाई पार्ट्स फार्स किसी चेंज किसी चेंज नहीं असुविधा सब मिलू मिलू नहीं हाँ हाँ कोरोला कोरोला पुराना मॉडल होंडा सिटी आम बहुत बिकलु आप प्रति भिडियो गोटे गोटे होंडा सिटी कि यही बड़ गाड़ी लो बजेट आम पाखे था डिमांड भी प्रबल से 7 8 आज्ञा आसिक देखु एसी भाई चलती एसी चल पूरा मस्त चिल डाक्सर अच्छी 2017 गाड़ी फास्ट ओनर गाड़ी अच्छी गाड़ी प्राइस 2,29,000 मात्र फास्ट ओनर 17 फंडिंग 30,000-40,000 टाइम डाउन पेमेंट देते 2,00,000 टाइम गाड़ी चलती 53,000-54,000 माइलेज माइलेज 20 2,29,000 फाइनल हम फाइनाल रेट आपड़ी देखिपे आपणकर नेगोसिएशन कह ना ये फाइनाल रेट के वर्ष फंडिंग हम ये आप फंडिंग 5 वर्ष रेट ऑफ इंटरेस्ट के 8 समथिंग फ्लैट रिड्यूसिंग 15 समथिंग सब भाई रिड्यूसिंग कम रिड्यूसिंग 12.5 12.5 सब कम सी आर आर आई जो अच्छी कटक तार जो जो अफिसर अच्छा तो आम गोटे गाड़ी देखूँ होंडा जाज बहुत खुशी हैप्पी कस्टमर आम तो 12.5 समथिंग रही था मल्टीपल प्री अप्रूवल था प्री अप्रूवल तो इमीडिएट हो गला अल्टो 800 आ गोटे ऑरेंज रेड कलर आप देख पाते भुवनेश्वर गाड़ी अच्छे मात्र 20,000-30,000 डीपी रही 2018 गाड़ी 26,000 किलोमीटर चली एटा जो भाई पैसा पत्र रखी आजिकल करमें कि बर्तमान डिक्लेयर करदे आपड़ी चाहूँगी नापी ये गाड़ी नहीं पारे से भाई भी जब भिडियो देखुए मुझे 100% सी भी फोन करी भाई मो गाड़ा देखेदे आज्ञा क्षमा करेंगे आम बेस दिन होल्ड कर गाड़ी बढ़िया गाड़ी फास्ट ओनर गाड़ी 26,000 मात्र 18 के रखते आप 2,99,000 2,99,000 18 आज्ञा फंडिंग भाई के एटा फंड 18 लास्ट रो गाड़ी अछि फंडिंग 3,00,000 हेले 270 से आराम से भुवनेश्वर गाड़ी भी अछि आराम से माइलेज 17-18 आपन आछि बिल्कुल बिल्कुल होंडा चार्ज आपन बजट भीतर दरकार बढ़िया गाड़ी अगेन गोटे क्वालिटी गाड़ी 2010 रो सेकंड ओनर 199 एक ये गाड़ी टू आम जो कस्टमर सहित भी 180,000 रे फाइनाल चली वीडियो माध्यम रे आम कहीदे 180 इज द फाइनल प्राइस जे चाहूँ इमीडिएटली कांटेक्ट कर क्लोज कर 10 सेकंड ओनर रनिंग भाई के रनिंग आप 59 माइलेज से 16-17 आराम से एसी रे भल अच्छे बढ़िया बढ़िया भाई तो पुराना गाड़ी गुड़ा गुड़ा 11-12 मानते तो गाड़ी 3-4 रोज कंडीशन भाई आईला केनते सो रोज देखो तो आमे फर्स्ट जतले पुरुना गाड़ी आसे प्रथम पुरुना गाड़ी रो जतले वैल्यूएशन आमे करू लॉन्ग ड्राइव आमे मागु कस्टमर को कम से कम 10 किलोमीटर चलेबु गाटा को बुझि परछन तो 10 किलोमीटर चलेबु कंडीशन ता देखिबु
ବୟସ ବଢ଼ିଯାଇଛି କିନ୍ତୁ ଯଦି କଣ୍ଡିସନ ଭଲ ଥିବ ଆଖି ବନ୍ଦ କରିକି ନେଇଯାଏ। ଆପଣ ଯେଉଁ କୋରୋଲା ଦେଖିଲେ, ହୋଣ୍ଡା ସିଟି ଦେଖିଲେ, ଏଇ ଜାଜ୍ ଦେଖୁଛନ୍ତି, ଏସବୁ ଗାଡ଼ିର କଣ୍ଡିସନ ପୁରା ଟପ୍ ଅଛି। ଲୋକ ବୟସ ଭୁଲିଯିବେ ଗାଡ଼ି ନେଲେ, ଏମିତିଆ କଣ୍ଡିସନ, ଏମିତିଆ କଣ୍ଡିସନ ଅଛି। ଦେଖନ୍ତୁ ସେ ଟେଷ୍ଟ କରିକି ଆଣୁଛନ୍ତି, ସିଏ ବି କ୍ୟାସ୍ ଦେଇକି ଆଣୁଛନ୍ତି, କେବେ ବି ପର୍ଚେଜ୍ କରୁଛନ୍ତି ନା। ଆମେ କ'ଣ କେବେ ଚାହିଁବୁ ଗୋଟେ ଗାଡ଼ି ନେଇଆସିବୁ, ଆମ ପାଖରେ ପଡ଼ିକି ରହିବ, ପଇସା ୱେଷ୍ଟେଜ୍, ତା ପଛରେ ପଇସା ଖର୍ଚ୍ଚ, ଡେପ୍ରିସିଏସନ୍ ବି ଅଟୋ ଗାଡ଼ି ପଛରେ ରହିଯାଉଛି, କିନ୍ତୁ ସେ ହୁଣ୍ଡା ସିଟି ରହୁନାହିଁ, ସେଗୁଡ଼ା ସିଏ ରହିବନି କେବେ, ଜଲ୍ଦି ଜଲ୍ଦି ଦେଖିବେ ମାନେ ସବୁ ଫିଦା ହେଇଯିବ। ଭଲ କଣ୍ଡିସନ ଗାଡ଼ି ବି ଚେକ୍ କରିକି ବି ନେଉଛନ୍ତି, ଆପଣ ବି ଆସନ୍ତୁ ଚେକ୍ କରନ୍ତୁ, ମେକାନିକ୍ ବି ଆଲାଉ ଅଛି। ସ୍ୱିଫ୍ଟ ଡିଜାୟାର ଦରକାର, ଓଡ଼ି 15, 41, 76 ଅଛି, ପ୍ରାଇଭେଟ୍ ନମ୍ବର ଅଛି। ଆଜ୍ଞା, ପେଟ୍ରୋଲ ନା ଡିଜେଲ ଅଛି? ଏଇଟା ଆପଣଙ୍କର ଡିଜେଲ ରହିବ, 15 ଡିସେମ୍ବରର ଗାଡ଼ି, 16 ଧରିକି ଚାଲନ୍ତୁ, ସେଇ 60-62 ହଜାର କିଲୋମିଟର ଚାଲିଛି ଗାଡ଼ିର କଣ୍ଡିସନ ବଢ଼ିଆ। ଯେଉଁମାନେ ଡୁଆଲ ପର୍ପସ୍ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ରେଣ୍ଟ ଫେଣ୍ଟ ଏଇସବୁ ପର୍ପସ୍ ପାଇଁ ଦେବେ, ତାଙ୍କ ପାଇଁ ଗୋଟେ ବେଷ୍ଟ ଗାଡ଼ି। ଭିଡ଼ିଆଇ ରନିଙ୍ଗ କେତେ ହେଇଥିଲା? ରନିଙ୍ଗ 55,000 ସମଥିଙ୍ଗ ହେଇଛି, ଜେନୁଇନ୍ ଚାଲିଛି। ଛେନୁ ରେଟ୍ କେତେ ରଖୁଛନ୍ତି? ରେଟ୍ ଆପଣଙ୍କର 5,09,000। 5,09,000 ଆଜ୍ଞା। ତାପରେ ନେଗୋସିଏସନ୍ ଅଛି? ଆଜ୍ଞା। ଫଣ୍ଡିଙ୍ଗ କେତେ କରିବେ? ଫଣ୍ଡିଙ୍ଗ ଆପଣ ଧରିନିଅନ୍ତୁ 4 ପାଖାପାଖି। ଇନ୍ସୁରାନ୍ସଟା କାର୍ ମାର୍ଟ ତରଫରୁ ରହୁଛି ପୁରା, ଓନରସିପ୍ ପଇସାଟା ଆପଣ ପେ କରିବାକୁ ପଡ଼ିବ। କେତେ କ'ଣ ରେଟ୍ ହେଉଛି ଭାଇ? ଗାଡ଼ି ଟୁ ଗାଡ଼ି ଭାରି ହେଉଛି? ଗାଡ଼ି ଟୁ ଗାଡ଼ି କିଛି ଭାରି ନାହିଁ, ଇଟ୍ସ ଫିକ୍ସ ରେଟ୍। ଆମେ ସେ ପଇସା ବି ନେଉନୁ, ଆମେ ସିଧା କହୁଛୁ ଆଜ୍ଞା ଯିଏ ଆମର ଓନରସିପ୍ କରୁଛନ୍ତି ଏଜେଣ୍ଟ, ଆପଣ ତାଙ୍କୁ ପଠେଇ ଦେବେ। ଦେଖନ୍ତୁ ଫାଇନାନ୍ସରେ କ୍ୟାସ୍ରେ ନେବେ, ଓନରସିପ୍ ରେଟ୍ଟା କିନ୍ତୁ ଅଲଗା ରହିବ, ଅଲଗା ରହିବ। ଯଦି ଫାଇନାନ୍ସରେ ରହୁଛନ୍ତି, ଏଚ୍ପି ଯେଉଁ ହାଇପୋଥିକେସନ୍ଟା ଆଡ଼ିସନ୍ ହୁଏ, ସେ ହାଇପୋଥିକେସନ୍ ଚାର୍ଜେସ୍ଟା ଆପଣଙ୍କର କ୍ୟାସ୍ରେ ପଡ଼େ ନାହିଁ, ଫାଇନାନ୍ସ ନେଲେ ପକେଇବ। ସେଟା ଏଚ୍ପିଟା ଚଢ଼ିଲେ ଯାହା ହେଲେ ରେଟ୍ ରହିବ ଆପଣଙ୍କ। ତା'ପରେ ଦରକାର 7-seater ଫର୍ଚୁନର ଗାଡ଼ି ଅଛି, ସବୁଠୁ ପାୱାରଫୁଲ୍ ଗାଡ଼ି, ଯେତିକ ଗାଡ଼ି ଥୁଆ ହେଇଛି ହ୍ୱାଇଟ୍ କଲର୍ରେ, ଓ ଭୁବନେଶ୍ୱର ନମ୍ବର ଅଛି, ଓଆର୍ ଅଛି, 6,012 ଗାଡ଼ି, 91,000 କିଲୋମିଟର ଚାଲିଛି ଗାଡ଼ିର। ନମ୍ବର ବି ଆପଣ ଦେଖିଲେ ବଢ଼ିଆ ନମ୍ବର ଅଛି, ଆଉ ଗାଡ଼ି କଣ୍ଡିସନ ବି ପୁରା ଏକ୍ସିଲେଣ୍ଟ, ସିଙ୍ଗଲ ଓନର ଅଛି। ଆଜ୍ଞା, ଫାଷ୍ଟ ଓନର। ଆଉ ଆମର ମାଇଲେଜ୍ କେତେ ହେଉଛି ଭାଇ? 10-11 ଆସିବ, 10-11 B2 ଅଛି, ମାନୁଆଲ ଡିଜେଲ ମାନୁଆଲ, କିନ୍ତୁ 3-liter ଇଞ୍ଜିନ୍ ଅଛି, ପାୱାରଫୁଲ ଆପଣ ରହିବ, ପାୱାରଫୁଲ ଇଞ୍ଜିନ୍ଟା। ଅଫ୍ରୋଡିଂ ଏତେ କରୁନାହାନ୍ତି, 4x2 ବି ବହୁତ କ୍ୟାପେବୁଲ ଗାଡ଼ି, ବଡ଼ ଗାଡ଼ି ଦରକାର 7-seater, ବଜେଟ୍ ଭିତରେ ଦରକାର, ସିଏ ବି ଫର୍ଚୁନର ଋତୁବା ଏତେ ଅଛି ଯେ ଆପଣ 11 ନିଅନ୍ତୁ, 12 ନିଅନ୍ତୁ, 15 ଫର୍ଚୁନର ମାନେ ଫର୍ଚୁନର ମାନେ ଫର୍ଚୁନର। ତାପରେ ଏଇ ମଡ଼େଲଟାର ବି ଡିମାଣ୍ଡ ବହୁତ ବଢ଼ିଆ, କ୍ଲାସ ମଡ଼େଲଟା, ସେକେଣ୍ଡ ଜେନେରେସନଟା, ଯେଉଁଟା ସେକେଣ୍ଡ ଜେନେରେସନ। ଆଉ ହେଡ଼ଲାଇଟ୍ ଗୁଡ଼ା ବି ଟିକେ ଡେଭଲପ୍ ହୋଇଥିଲା, ଭଲ ଦେଖାଯାଉଥିଲା ଗାଡ଼ିଟା। ଭାଇ ଆମର ଇଲେକ୍ଟ୍ରିକାଲ ଯେତିକ କଣ୍ଡିସନ କେମିତି ଅଛି? କିଛି ଅସୁବିଧା ନାହିଁ, ସସ୍ପେନ୍ସନ୍ ହରିକା ସବୁ ବଢ଼ିଆ ଅଛି, ଭଲ ଅଛି। ରେଟ୍ କେତେ ରଖୁଛନ୍ତି? ଏଇଟା ଆପଣଙ୍କର 889 ଅଛି, 8,99,000 12ର। ଆଜ୍ଞା, ଫାଷ୍ଟ ଓନର ଅଛି, 4x2 ଡିଜେଲ ମାନୁଆଲ। ଆଜ୍ଞା, ଫଣ୍ଡିଙ୍ଗ ହେବନି, କ୍ୟାସ୍ ଦେଇକି ନେଇ, କ୍ୟାସ୍ ଦେଇକି। ଆମର 7-seater ଯଦି ଦରକାର, 7 ଭାଇ 2 ପଛରେ ବସିପାରିବେ ଆରାମସେ, କମ୍ଫର୍ଟେବୁଲ କମ୍ଫର୍ଟେବୁଲ। ଆଉ ସିଟ୍ ବି ଟମ୍ବଲ ଡାଉନ୍ ହୋଇଯାଇଛି। ତାପରେ ଆପଣ ହ୍ୟାଚ୍ ବ୍ୟାକ୍ରେ ଦେଖିପାରୁଛ, ପୁରା ବ୍ଲୁ କଲର୍ i20 ଅଛି। ଏଇ କଲର୍ଟା i20 ଦେଖିବାକୁ ମିଳେ, କିନ୍ତୁ ଏଇ କଲର୍ର ବହୁତ କମ୍ ଦେଖିବାକୁ ମିଳେ ୟୁଜ୍ଡ ମାର୍କେଟ୍ରେ। ଭୁବନେଶ୍ୱର ଗାଡ଼ି ଅଛି, 34-68। ଏ ଗାଡ଼ି କଲର୍ଟା ବି ମେଣ୍ଟେନ୍ କରି ରଖିବା ବହୁତ କଷ୍ଟ, ଏହା ପାଇଁ ବହୁତ କଷ୍ଟମର ବି ଅଛନ୍ତି ଆମ ପାଖରେ। ଫିର୍ ବି ଆମେ ତ ଭିଡ଼ିଓଟେ ପକାଉଛୁ, ଯେଉଁମାନେ ଚାହୁଁଛନ୍ତି ଟିକେ ବେଶୀ ନେଗୋସିଏସନ୍ କରିବା ପାଇଁ କରିପାରୁନୁ, କାରଣ ଆମେ ଆପଣଙ୍କୁ ଅନେକ ଥର ବି କହିଛୁ, ଆମର ପ୍ରାଇସ୍ ମାର୍କେଟ୍ ପ୍ରାଇସ୍ଠୁ ବି କମ୍ ଥାଏ, ଆଉ ଲୋକ ସେଇଟା ଶୁଣିକି ଖୁସି ହେଇଯାଆନ୍ତି, ଆଉ ଟିକେ ଚେଷ୍ଟା କରନ୍ତି କମେଇବା ପାଇଁ। କଣ୍ଡିସନ୍ ଦେଖିକି ଗାଡ଼ି ପ୍ରାଇସିଂ ଆଜ୍ଞା ରହୁଛି। ଏଇଟା ଭାଇ କେବେ କରିଥିଲା? ଏଇଟା ଆପଣଙ୍କର 2018 ଲାଷ୍ଟରେ ଅଛି, 19 ଧରିକି ଚାଲନ୍ତୁ। ସ୍ପୋର୍ଟ୍ସ ନା ଫାଷ୍ଟ ଓନର ଗାଡ଼ି, ସ୍ପୋର୍ଟ୍ସ ମଡ଼େଲ, 25,000 ମାତ୍ର ଚାଲିଛି, 25,000 ମାତ୍ର ପେଟ୍ରୋଲ, ପେଟ୍ରୋଲ ମାଇଲେଜ୍ 16 ଆରାମସେ। ଇନ୍ସୁରାନ୍ସ ନା ସଜେଇଛି? ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। 25,000 ଚାଲିଛି ନା? ଆଜ୍ଞା, 17ର ନା 18 ଲାଷ୍ଟ, 19 ଧର ଜେନୁଇନ୍ ଚାଲିଛି, ଜେନୁଇନ୍ ଜେନୁଇନ୍ ହିଷ୍ଟ୍ରି ଆଭେଲେବୁଲ। ଆଉ ବ୍ୟାଟେରୀ କଣ୍ଡିସନ ବି ଠିକ୍ ଠାକ୍, ଏକ୍ସିଲେଣ୍ଟ ଗାଡ଼ି, ପୁରା ଗୋଟେ କେଉଁଠି ସାଉଣ୍ଡ ବି ନାହିଁ, ସ୍କ୍ରାଚ ବି ନାହିଁ, ସ୍କ୍ରାଚ ବି ନାହିଁ, ଛୋଟ ମୋଟ ଛାଡ଼ିଦେଲେ ଆଉ କିଛି ନାହିଁ। ରେଟ୍ କେତେ ରଖୁଛନ୍ତି? ଏଇଟା 569, 5.69। ଏଇଟା ଫିକ୍ସ ଅଛି, ଏଥିରେ କୌଣସି ନେଗୋସିଏସନ୍ ନାହିଁ, 18ର। ଆଜ୍ଞା, ଫଣ୍ଡିଙ୍ଗ ଭାଇ କେତେ କରିବେ? ଫଣ୍ଡିଙ୍ଗ କରିଦେବା 4.5, 4.5 ହେଇଯିବ। ଆଜ୍ଞା, ଲକ୍ଷେ 1.5 ଭାଇ, 15,000-20,000 ଇନକମ୍ ଯିଏ କଥା ଫାଇନାନ୍ସ ହେଇପାରିବ? ହଁ ହଁ, ଆରାମସେ ହେଇପାରିବ, ହେଇପାରିବ, କମ୍ ହବ ଟିକେ, ଆଉ କ'ଣ ହବ, କିନ୍ତୁ ଡିପିଟି ଅଧିକ ଦେବାକୁ ପଡ଼ିବ, ବାସ୍ ଡାଉନ୍ ପେମେଣ୍ଟ ଅଧିକ ହବ। ଏକ୍ସେଣ୍ଟ ଅଛି, ଆପଣ ଏଠି ଦେଖିପାରୁଥିବେ, ଆଉ 2016 ଗାଡ଼ି ଅଛି ଆପଣଙ୍କର, ଏଇଟା SX ରହିବ, ଟପ୍ ଏଣ୍ଡ ମଡ଼େଲ୍ଟା, ଯେଉଁଥିରେ ଆପଣ ଆଲୋ ହ୍ୱିଲ୍ଠୁ ଆରମ୍ଭ କରିକି ଷ୍ଟିଅରିଂ ମୋଟର କଣ୍ଟ୍ରୋଲ, କ୍ୟାମେରା ଫ୍ୟାମେରା ଏସବୁ ପାଉଛନ୍ତି। ଗାଡ଼ି ଫୁଲି ଲୋଡ଼େଡ଼୍ ଅଛି, 72,000 କିଲୋମିଟର ଚାଲିଛି ଜେନୁଇନ୍, ଫାଷ୍ଟ ଓନର୍ରେ ଗାଡ଼ିଟି ରହିବ, 4,19,000। ତାପରେ ନେଗୋସିଏସନ୍ 4-19 ଅଛି 16ର। ଆଜ୍ଞା, SX ଅପ୍ସନାଲ୍ ଅଛି, SX ଅଛି, SX ଅଛି। ଆଉ କେତେ, 4 ନା 3 ଫଣ୍ଡିଙ୍ଗ ହବ? ଏଇଟା 4 ହବ, 4। ପେଟ୍ରୋଲ ମାଇଲେଜ୍ ଭାଇ କେତେ ହେଉଛି? ମାଇଲେଜ୍ 15 ଆରାମସେ। ସର୍ଭିସିଂ କଷ୍ଟ କେତେ ଆସିବ? ଏକ୍ସିଡେଣ୍ଟ ବେଶୀ ଆସିବନି, 5,000-4,5,000 ଆସିବ ହେରି। ଏକ୍ସିଡେଣ୍ଟ ଗାଡ଼ି ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ମିଳିଯିବ, କାର୍ ମାର୍ଟରେ 16ର ଅଛି,
ऑटोमेटिक ट्रांसमिशन के भल अच्छे पूरा बढ़िया अच्छे काम ऑटोमेटिक किछि टंका रे काम नुवा गाड़ी ता केते अछि भाई टायर भी चट्टा को पूरा नुवा एबे रिसेंट रिप्लेस रेट 5 केते अछि 650 तापर नेगोशिएशन हबो डीपी भाई केते लागियो डीपी आपन धरी नियंतु 70-80,000 स्विफ्ट ऑटोमेटिक भी मिलजो कार मेटर ता पाखरे हमर वैगनर गाड़ी स्टार्ट हबो जे पूरा सरीओ वैगनर रे पूरा लंबा छड़ी लागि आपन फास्ट टू देखि जो सियास्टा टिके टिके कैमरा एंगल रे आउजी सेटा पळै छी डीजल गाड़ी को पुनी नुवा मॉडल जनरेशन नथिला भाई केतर गला सियास्टा सेटा गला 720 720 सेट छुआइ जे आपन देखि पाथिबे केबे कर थला 19 720 रे पळैला डीजल डीजल अछि ता पाखरे एठी आपन कर वैगनर एठी स्टार्ट कर दबा आपन एठी देखि पाथिबे ग्रे कलर अछि VX ने कोन छी VXI 2017 रो 17 फास्ट ओनर रे गाड़ी टी अछि 48,000 किलोमीटर मात्र चल छि 48,000 इंश्योरेंस है क्या इंश्योरेंस वैलिड अछि गाड़ी रो दाम 379,000 379 17 फंडिंग केते हो फंडिंग हे जो आपन 3 लाख पाखा बाकी माइलेज आपन को पचा दु छै गोटे गाड़ी रे वैगनर जति कह छि आपन सेति की धरि चले 17 गोटे गाड़ी मिनिमम 18 17 रु 18 17 18 मिनिमम ता जोडा 16 17 गाड़ी रहू छि पुणा गाड़ी रे टिके कम आस परबो दे एटी आपन देखिले ग्रे कलर अछि कहि दु छि गाड़ी नंबर भी 48733 हेले 1450 एटी वैगनर स्टार्ट हे गेलन एटी आउट 02 क्यू अछि 3750 रे एडा VXI अछि एडा VXI अछि 14 रो गाड़ी अछि फास्ट ओनर 52,500 किलोमीटर चली छि गाड़ी रो प्राइस 295 एडा फाइनल कोन न एटा केते हो केते करिया करत 14 गाड़ी ओडा फाइनल कर दो केते 2 केते अछि 295 नै एते कम होनबे 267 भीतर आसीबो फाइनल प्राइस 280 आसीबो 280 280,000 रे 14 रो अछि आज्ञा फास्ट ओनर गाड़ी टंका रे खर्च नै फंडिंग भाई केते हो फंडिंग हे जीवो 220-230 240-250 50,000 डाउन पेमेंट रे हे जीवो आउ किछि एक्स्ट्रा काम अछि किछि काम नै हमर कोनोसी भी गाड़ी रे काम नै आपण सेडा माइंड रु काढि दियौ गाड़ी भाई नबा दिन केते कोन तेल रहू छि गाड़ी रे टांकी जाय जाय आराम से 600 टका तेल रहू छि गाड़ी देखि गोटे गाड़ी रे तो बहुत तेल रहू छि आमे उठेला बेले भी थाउ से थेमति रहू छि जोड़ा निहाती नहीं टांकि जाए तो मिनिमम रहे एटा गोटे देखिले 17 थिला 14 वैगनर व्हाइट कलर आउ गोटे वैगनर भी अच्छी 15 रो गाड़ी सेकेंड ओनर चली 57,000 किलोमीटर व्हाइट कलर बढ़िया कंडीशन रे गाड़ी अच्छी सिंगल टंका खर्च ना जमी आम कथा 289 ओनर भाई कैसे अच्छे सेकेंड 15 2,99,000 बस डीपी भाई कैसे लगे डीपी लगे 50-60,000 टा 50-60,000 289 छटा थिला 14 रे केता सेटा थिला आपन 14 डाले 280 हम फाइनल करले एटा को फाइनल कर दो भाई एटा फाइनल कर सेटा टी आउ कम हेबे एटा 15 रो गाडी आसंत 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 आपन चलेला परे नेगोशिएशन कर परे ए गाडी ऊपर नेगोशिएशन अछि अछि करिया टी के आपन आसी करि परे गाडी कंपार्टमेंट भी देखि पारथिबे कोडी हमर रस्टिंग रो भी देखा दाउनी किछि आपन अंडर बॉडी हो सब सब चीज सब चेक करंतु आसी भाई केसो लागु गाडी गुडी लिफ्टिंग करि आनी जहाँ भी हेले वैल्यूएशन टा घटाड़े पर घटाड़े लगे गोल्डन कलर टा भाई कितना दे दो गोल्डन आसी गला वर्तमान आपन कर एटा 2013 रो गाड़ी अछि 13 रो फास्ट ओनर हां 48,000 किलोमीटर चली छि 259 2,59,000 हां आ उने नेगोशिएशन अछि हां फंडिंग केते हो फंडिंग है जो 2,82,000 जति को 6 टा अछि माने प्राइस हो 3 भीतर अछि सब 3 भीतर इंश्योरेंस तला ना करे इंश्योरेंस वैलिड नथिले आमे करि देबा प्राइस हो VXI भी सब VXI त भाई हम जल्दी जल्दी कवर करिया पर भी चेष्टा करतु गाड़ी देखन बहुत अछि हम लिमिटेड समय ता भीतर कवर करिया पड़ियो किंतु आपन जेतु गोटे गाड़ी नउसन माने टिके समय जाबे हेले देबे बारंबार आपन को एठी ग्रे कलर आउट एबे अछि ओआर रे अछि 72 68 भुवनेश्वर गाड़ी अछि
2011 नवेम्बर गाड़ी आज्ञा ओनर सीरियल फास्ट फाइनल प्राइस 189 एगार लक्ष अणान हाँ बार धरिक चलते एगार लास्ट रे तो फंडिंग होनी कैश देखे ना कार भाई कंडीशन के अच्छे एक्सलेंट भल अच्छे कंडीशन और कार मैटर पचार पड़ो बजेट वैगनर दरकार भी अच्छी भुवनेश्वर गाड़ी अच्छी 0873 एट भिएक्स ना कौन अच्छी 2010 सेकेंड ओनर 149 लक्ष अणचाश 68000 किलोमीटर चलती 68000 सेकेंड ओनर अच्छे आज्ञा गाड़ी आसिक देखो आज कार मैटर को गाड़ी आसार अच्छे भाई एवं आपण बोलेरो आसो डीजायर आसो बलेनो आसूची जेटा डीजेल आपणकर वेन्यू अच्छी आउ होंडा सिटी होंडा आमेज भी आसो आउट ऑडी भी आसूची आसले पल लोकेशन भाई कह दिखाँ जदि आप भुवनेश्वर पटु आसुँच तेज पहाल पहाड़े आप पाल मंत्र होटेल अच्छी ताकि जगन्नाथ मंदिर अच्छी से ओवरब्रिज उपर न जाए आप तलपटे आसतु लेफ्ट साइड मेट्रो आपार्टमेंट आसो मेट्रो आपार्टमेंट पर ब्रिज तले देखिए आपंकर कारमार्ट लिखाई यहाँ कारमार्ट आपजे जदि आप कटक पटु आसुँच जो मैंने जगत सिंहपुर जाजपुर केन्द्रापड़ा अनुगुल तालचेर एपटू आस नखरा छक क्रस करेंगे देखिए राइट साइड आप किया शोरूम तो आगुक आसे गोटे ओवरब्रिज अच्छी ओवरब्रिज तले बुली जातु एगेन कटक आड़क तले बुले लेफ्ट साइड में कारमार्ट देखा जदि भी डाउट अच्छे तले नंबर दिखाई कंटाक्ट करेंगे और एल्स आप सब बेस्ट हम गुगुल को जाइए कारमार्ट सर्च कर दिखाँ आप पूरा लाइव लोकेशन डीरेक्शन में क्लिक रविवार भी खोला रोच रविवार खोला 24/7 ना आम सब कंटाक्ट सहित अच्छा अफिस् टाइमिंग में फोन कर अगस्ट 15 अफर भी आसपुर गणेश पूजा अच्छी दिवाली अच्छी आप ये करेंगे आगु गाड़ी भिड़ी देखें चैनल को सब्सक्राइब करते इंस्टाग्राम आईडी चैनल को फॉलो करते कार मैटर आप रही संजय भैया मुझ नमस्कार।